ଏଇଠି ଆଗାମୀ 10-15 ବର୍ଷ ପରେ ଷ୍ଟ୍ରବେରୀର ପ୍ରୋସେସିଂ ପ୍ଲାଣ୍ଟ ବି ଏଇଠି ଲାଗିବ। ଏଇଠିକି ବିଶ୍ୱ ଆସିବ ଆମର କୋରାପୁଟିଆ ସୁଆଦିଆ ପନିପରିବା ଡାଲି ଚାଉଳ ପଣସ ଆମ୍ବ ର ପ୍ରୋସେସିଂ ୟୁନିଟ୍ର ଉତ୍ପାଦିତ ଜିନିଷକୁ ନେବା ପାଇଁ ଜେଲି ଏଇଠୁ ତିଆରି ହେବ, ସସ୍ ତିଆରି ହେବ। ବିଶ୍ୱ ଦରବାରକୁ ଆମର କୋରାପୁଟ ପ୍ରଡକ୍ଟ କଫି ଏଇଠୁ ତିଆରି ହେଉଛି। ମାଣ୍ଡିଆ ଆଜି ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱର ଖାଦ୍ୟ ବନିଛି। ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ ନରେନ୍ଦ୍ର ମୋଦିଙ୍କ କାରଣରୁ ଆଜି ବିଶ୍ୱ ତାକୁ ଆଜି ଗ୍ରହଣ କରୁଛି। ବନ୍ଧୁଗଣ, କୋରାପୁଟକୁ ତାର ଭୂମିକା ନିର୍ବାହ କରିବା ପାଇଁ ପଡ଼ିବ। ଆଜି ସାମ୍ବାଦିକ ବନ୍ଧୁ ମୋତେ ମନେ ପକାଇଲେ କୋରାପୁଟକୁ ବି 87 ବର୍ଷ ହେଲା। କୋରାପୁଟ ଆର୍ଟ 100 ବି କଥା ଅଛି, କୋରାପୁଟ ଆର୍ଟ 100 ହେଲେ ଓଡ଼ିଶା ଆର୍ଟ 100 ହେବ। ବିନା କୋରାପୁଟିଆଙ୍କ ପରିଶ୍ରମରେ ଓଡ଼ିଶା ଆର୍ଟ 100 ପୁରା ହେବ ନାହିଁ। ତାର ଆଉ କିଛି ବର୍ଷ ପୂର୍ବେ, ଆଜିଠୁ 25 ବର୍ଷ ପୂର୍ବେ, ଶହୀଦ ଲକ୍ଷ୍ମଣ ନାୟକ ଆମ କୋରାପୁଟର ଅସ୍ମିତା କୋରାପୁଟର ଅଭିମାନ ଯାହାଙ୍କ ବଳିଦାନରେ ଆଜି ଦେଶ ସ୍ୱତନ୍ତ୍ରତା ହୋଇଛି, ତାଙ୍କ ବଳିଦାନର ଯୋଉ ଅମୃତ ବାହାରିଲା 1947 ମସିହାରେ, ସିଏ 100 ବର୍ଷ ହେବ 2047 ବେଳେ। ସେଇପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି ଅମୃତ କାଳ ଆମେ ଏବେ ପ୍ରବେଶ କଲେ। ଦେଶ ଯେତେବେଳେ ଶତବାର୍ଷିକ ପାଳନ କରିବ, ଆମ ରାଜ୍ୟ ଯେତେବେଳେ ଭାଷା ଆଧାରିତ ରାଜ୍ୟ ଭାବେ ଶତବାର୍ଷିକ ହେବ, ସେତେବେଳେ କୋଟିଆ ତାର ପ୍ରମୁଖ ନେତୃତ୍ୱ ନେବ। ୟାକୁ ମୁଁ ଆଜି ଏଇଠି ପିଙ୍କି ଆଉ ଗେମେଲ ମାନଙ୍କୁ ଭେଟିକି, ପାଙ୍ଗି ଗେମେଲ ମାନଙ୍କୁ ଭେଟିକି ମୋର ଆତ୍ମବିଶ୍ୱାସ ବଢ଼ିଛି। ଏ ଦୁଇଟି ନିବେଦନ କରିକି ମୁଁ ଯାଉଛି। ଆମ ସମସ୍ତଙ୍କୁ ସମାଜ ପାଇଁ ସମର୍ପିତ ହେବା ପାଇଁ ପଡ଼ିବ। ଦଳ ରହିବ, ବିଭେଦ ରହିବ, ବିବାଦ ରହିବ, ଅସହମତି ରହିବ, ଏଗୁଡ଼ିକ ପ୍ରଜାତାନ୍ତ୍ରିକ ପ୍ରକ୍ରିୟାରେ ରହୁ, କିନ୍ତୁ ଯେମିତି ଆମେ ମହାପ୍ରଭୁଙ୍କ ନାଁରେ ସମସ୍ତେ ଏକାଠି, ପୂର୍ବଜମାନଙ୍କୁ ଫୁଲ ଦେବାରେ ସମସ୍ତେ ଏକାଠି, ବନ୍ଦେ ଉତ୍କଳଲି ଜାନନୀ ଗାଇଲା ବେଳେ ସମସ୍ତେ ଏକାଠି, 4.5 କୋଟି ଓଡ଼ିଆଙ୍କୁ ପରମ ବୈଭବରେ ପହଞ୍ଚାଇବା ପାଇଁ ଆସନ୍ତୁ ଏକାଠି ହେବା, ବନ୍ଦେ ଉତ୍କଳ ଜନନୀର ନାରାରେ ଓଡ଼ିଶାକୁ ପ୍ରକମ୍ପିତ କରାଇବା, ଏକ ହେବା, ଆଗକୁ ଯିବା, ଆଗକୁ ଯିବା ପାଇଁ ବଡ଼ ସ୍ୱପ୍ନ ଦେଖିବା। ଏହା ହିଁ ନିବେଦନ କରିକି ପୁଣି କୋଟିଆ ଗ୍ରାମବାସୀମାନଙ୍କୁ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରିକି ମୁଁ ଆଜିର ବକ୍ତବ୍ୟକୁ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।